ବିଲତେରୁଆ ଗ୍ରାମରେ କୋଇଲା ମାଫିଆଙ୍କ ଦାଦାଗିରି ଲୋକେ କଲେ ଆନ୍ଦୋଳନ। ବିଡିଏସଟି ଗ୍ରୁପର ପରିଚାଳନା ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟ ବନ୍ଦ ଧାରଣା। ଟାଙ୍ଗୀ ଚୌଦର ବ୍ଲକ ଅନ୍ତର୍ଗତ ବିଲତେରୁଆଠାରେ ଆଜି ରାସ୍ତା ଅବରୋଧ କରାଯାଇଥିଲା। ବିଡିଏସଟି ଗ୍ରୁପ ପରିଚାଳନା ଦାୟିତ୍ୱରେ ଥିବା ବେଳେ ଏହି ଗ୍ରାମର ଅନ୍ୟ ଏକ ଗ୍ରୁପର ସଦସ୍ୟ ସୁଶାନ୍ତ ଜେନା ସଦା ସର୍ବଦା ଦୁର୍ନୀତି ବିରୁଦ୍ଧରେ 3 ବର୍ଷ ହେବ ସଂଗ୍ରାମ କରି ଆସୁଛନ୍ତି। ସେଥିପାଇଁ ଆଜି ସେମାନେ ରାସ୍ତା ରୋକ କରିଛନ୍ତି। ଗ୍ରୁପକୁ ସଠିକ୍ ହିସାବ ନ ଦେବା ଅର୍ଥ ବାଟମାରଣା କରୁଛନ୍ତି। ଏହି ସଂକ୍ରାନ୍ତରେ ଟାଙ୍ଗୀ ଥାନା ଏସଡିପିଓ ମଧ୍ୟରେ ଆଲୋଚନା ହୋଇଥିଲେ ମଧ୍ୟ କିଛି ସମାଧାନ ହୋଇପାରି ନାହିଁ। ଏଥିସହିତ ଜଏଣ୍ଟ କୋର୍ଡିନେଟର କମିଟି ଟ୍ରାନ୍ସପୋର୍ଟ ଓ ପ୍ରଶାସନ ପକ୍ଷରୁ ସମାଧାନ କରିବା ପାଇଁ ନିବେଦନ କରିବା ପାଇଁ କାର୍ଯ୍ୟ ବନ୍ଦ କରିଥିବା ବ୍ୟକ୍ତି ମତ ରଖିଥିଲେ। ଏହି ସମସ୍ୟାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ ଜାରି ରଖିବେ ବୋଲି ମତ ପ୍ରକାଶ କରିଥିଲେ। ମୋ ନାଁ ସନାତନ ବେହେରା, ମୁଁ ବିଲତେରୁଆ ଗ୍ରାମବାସୀ। ତେଣୁ ବିଡିଏସଟି ଗ୍ରୁପର ମୁଁ ଜଣେ ସଦସ୍ୟ। कौन आज घटना ଆଜି ଆମେ ଗାଡ଼ି ବନ୍ଦ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଦୀର୍ଘ 3 ବର୍ଷ ହେଲା ଯୋଉ ଗ୍ରୁପରେ ଯୋଉ ଡିସ୍ପ୍ୟୁଟ୍ ଲାଗି ରହିଛି ତାର ସମାଧାନ 23/7/23 ହେଇଥିଲା। ତାକୁ କାର୍ଯ୍ୟକାରୀ କରିବା ପାଇଁକା ଟ୍ରାନ୍ସପୋର୍ଟର ପରମିଶନ ଦେଇଥିଲା। ତେଣୁକରି ଏମାନେ ତାକୁ 4 ମାସ ଲାଗୁ କରିବା ସତ୍ତ୍ୱେ ପୁଣି ପଇସା ପତ୍ର ବନ୍ଦ କରିବା ଗୁଣ୍ଡାଗର୍ଦି କରିକିରି ଏମାନେ କାର୍ଯ୍ୟକୁ ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି। ତେଣୁ ବାଧ୍ୟ ହୋଇକିରି ଯେତେବେଳେ ଆମର ଡିସାଇଡ୍ ଯୋଉ ଜିନିଷଟା ଥାନା ଆଇଆଇସି ଏବଂ ଏସଡିପିଓ ଏବଂ ଟ୍ରାନ୍ସପୋର୍ଟର ଉପସ୍ଥିତିରେ ଯୋଉ ଡିସାଇଡ୍ ହେଇଥିଲା ସେ ଡିସାଇଡ୍କୁ ଏମାନେ ମାନୁନାହାନ୍ତି। ତେଣୁକରି ପ୍ରଶାସନକୁ ଅବମାନନା କରିବା ହିସାବରେ ଆମେ ଆଜି ରାସ୍ତା ବନ୍ଦ କରିଛୁ। ଯେପର୍ଯ୍ୟନ୍ତ ଆମର ଡିସାଇଡ୍ଟା ଲାଗୁ ନ ହେବ ସେ ପର୍ଯ୍ୟନ୍ତ ଆମେ ରାସ୍ତା ରୋକ ଜାରି ରଖିବୁ। ପଇସା ପକେଇକିରି ସବୁ ବେଖାତିରି କରିକିରି ଏସବୁ କାର୍ଯ୍ୟ ଚଲାଉଛନ୍ତି। ତେଣୁକରି 300 ଲୋକ ଏଠି କେବଳ ପଇସା ପାଉଛନ୍ତି ଏଠି ଧୂଳି ଧୂଆଁ ପାଇଁକା। କୌଣସି ଲୋକ ଏଠି କାର୍ଯ୍ୟକାରୀ କରୁନାହାନ୍ତି। କେବଳ ଧୂଳି ଧୂଆଁ ରୋଗାକ୍ରାନ୍ତ ହେବା ସକାଶେ ଲୋକଙ୍କୁ କିଛି କିଛି ପଇସା ଦିଆହେଉଛି। ତେଣୁକରି ଏଇ ଯୋଉ ଆମର ବିଡିଏସଟି ଗ୍ରୁପର 9 ଜଣ ଅଛନ୍ତି ଅସାମାଜିକ ବ୍ୟକ୍ତି ଜବରଦସ୍ତ ଆଗଧାଡ଼ିରେ ରହି ଏମାନେ ଗରିବ ଗୁରୁବାଙ୍କର ଶୋଷଣ କରୁଛନ୍ତି ଏବଂ ଆଗାମୀ ଦିନରେ ଏମାନେ ଧମକ ଚମକ ଦେଉଛନ୍ତି, ମାରିଦେବୁ, ମର୍ଡର କରିଦେବୁ। ତେଣୁ ଆ ଦେହରେ ଗ୍ୟାଙ୍ଗଷ୍ଟର ମାନେ ବି ଅଛନ୍ତି ଏବଂ ଆଗରୁ ଏମାନଙ୍କ ନାଁରେ ଅତ୍ୟଧିକ କେସ୍ ବି ଅଛି ଏବଂ ସମାଜସେବୀ ଲୋକଙ୍କୁ ବି ଏମାନେ ଧମକ ଚମକ ଦେଇକି ମାଡ଼ଗାଳି କରିଛନ୍ତି। ଆର କେସ୍ ବି ମଧ୍ୟ ଥାନାରେ ହେଇଛି। ତେଣୁ ଜବରଦସ୍ତ ଦାଦାଗିରି ଗୁଣ୍ଡାଗିରି କରିକିରି ଆକୁ ଚଲାଉଛନ୍ତି। ତେଣୁ ଆମେ ଏବେ ଚାହୁଁଛୁ ଯୋଉଟା ଆମେ ଆଇନ ବାଟରେ ଯାଉଛୁ ପ୍ରଶାସନ ମାଧ୍ୟମରେ ଏସଡିପିଓ ଆଇଏସି ଟ୍ରାନ୍ସପୋର୍ଟର ମାଧ୍ୟମରେ ଯୋଉ ଜିନିଷ ଫାଇନାଲ ହେଇଥିଲା ତେଣୁ ସେମାନେ ବି ସାଇନ୍ କରିଥିଲେ ଆମେ ବି ସାଇନ୍ କରିଥିଲୁ, ଉଭୟ ଏ ଡିସାଇଡ୍ କି ମାନିଥିଲୁ। ତେଣୁ ସେଇଟା କାର୍ଯ୍ୟକାରୀ ହେବା ପାଇଁକା ଆଜି ଆମର ଆନ୍ଦୋଳନ ଜାରି ରହିଛି। ନ ହୁଏ ଆମେ ଆଗାମୀ ଦିନରେ ପୁଣି ଜୋରଦାର ଆନ୍ଦୋଳନ କରିବୁ। ମୁଁ ରାଜେନ୍ଦ୍ର ସ୍ୱାଇଁ ବିଡିଏସଟି ଜଣେ କର୍ମୀ। ଘର ଆମ ବିଲତେରୁଆ। कौन आज घटना आज आप गाड़ी ଆମର ବିଗତ 23/7/2023 ରେ ସମାଧାନ ହେଇଥିଲା। ଆମର ଯୋଉ ଥାନାରେ ଟ୍ରାନ୍ସପୋର୍ଟର ଆଉ ଆମ 3 ଗ୍ରୁପର ଯୋଉ ଜଏଣ୍ଟ କମିଶନ ଅଛି ବସିକି ସମାଧାନ ହେଇଥିଲା। କିନ୍ତୁ ଆମର ଯୋଉ ସମାଧାନ ହେଇଥିଲା ଆମ 9 ଜଣ ଯୋଉ ମୁରବୀ ଅଛନ୍ତି ତାକୁ ମାନିବାକୁ ନାରାଜ। ଆଉ ମନ ଇଚ୍ଛା ଆକୁ ଭାଗର ତାକୁ ଭାଗର ଏମିତି କାର୍ଯ୍ୟ କରୁଛନ୍ତି। ଆମେ ବିରୋଧ କରିବାରୁ ଆମକୁ ବର୍ତ୍ତମାନ ସେଇ ଦିନ ଠାରୁ ଆମର ଯୋଉ ବକେୟା ପ୍ରାପ୍ୟ ଅଛି ତାକୁ ବି ବନ୍ଦ କରିଛନ୍ତି। ମାନେ ପ୍ରଶାସନ କଥା ବି ଶୁଣୁନାହାନ୍ତି। ଆମେ ଚାହୁଁଛୁ ବର୍ତ୍ତମାନ ଆମେ ପ୍ରଶାସନକୁ ଚାହୁଁଛୁ, ପ୍ରଶାସନ କହୁଛି ଏହାର ମାନେ ଉଚିତ ସମାଧାନ କରିବା ପାଇଁ। ସମାଧାନ ନ ହେବ ତାହେଲେ ଆମେ ଧାରଣାରେ ବସିକି ଅଛୁ ବର୍ତ୍ତମାନ। ମୁଁ ରାଜେନ୍ଦ୍ର ସ୍ୱାଇଁ ବିଡିଏସଟି ଜଣେ କର୍ମୀ। ଘର ଆମ ବିଲତେରୁଆ। कौन आज घटना आज आप गाड़ी ଆମର ବିଗତ 23/7/2023 ରେ ସମାଧାନ ହେଇଥିଲା। ଆମର ଯୋଉ ଥାନାରେ ଟ୍ରାନ୍ସପୋର୍ଟର ଆଉ ଆମ 3 ଗ୍ରୁପର ଯୋଉ ଜଏଣ୍ଟ କମିଶନ ଅଛି ବସିକି ସମାଧାନ ହେଇଥିଲା। କିନ୍ତୁ ଆମର ଯୋଉ ସମାଧାନ ହେଇଥିଲା ଆମ 9 ଜଣ ଯୋଉ ମୁରବୀ ଅଛନ୍ତି ତାକୁ ମାନିବାକୁ ନାରାଜ। ଆଉ ମନ ଇଚ୍ଛା ଆକୁ ଭାଗର ତାକୁ ଭାଗର ଏମିତି କାର୍ଯ୍ୟ କରୁଛନ୍ତି। ଆମେ ବିରୋଧ କରିବାରୁ ଆମକୁ ବର୍ତ୍ତମାନ ସେଇ ଦିନ ଠାରୁ ଆମର ଯୋଉ ବକେୟା ପ୍ରାପ୍ୟ ଅଛି ତାକୁ ବି ବନ୍ଦ କରିଛନ୍ତି। ମାନେ ପ୍ରଶାସନ କଥା ବି ଶୁଣୁନାହାନ୍ତି। ଆମେ ଚାହୁଁଛୁ ବର୍ତ୍ତମାନ ଆମେ ପ୍ରଶାସନକୁ ଚାହୁଁଛୁ, ପ୍ରଶାସନ କହୁଛି ଏହାର ମାନେ ଉଚିତ ସମାଧାନ କରିବା ପାଇଁ। ସମାଧାନ ନ ହେବ ତାହେଲେ ଆମେ ଧାରଣାରେ ବସିକି ଅଛୁ ବର୍ତ୍ତମାନ। ବ୍ୟୁରୋ ରିପୋର୍ଟ, ହର୍ଷିକା ମିडिଆ।